21वीं सदी के भारत की बड़ी प्राथमिकताओं से जुड़ गया। पर्यावरण के साथ ही बेहतर प्रभाव किसानों के जीवन पर भी पड़ रहा है। ଗତ କିଛି ଦିନ ହେବ ନ୍ୟୁଜ୍ ଆଉ ସୋସିଆଲ ମିଡିଆ ସବୁ ଜାଗାରେ ଚର୍ଚ୍ଚାରେ ଅଛି ଇ-20 ପେଟ୍ରୋଲ। E20. The E20. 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 ତାହେଲେ କ'ଣ ଏଇ ଇ-20 ପେଟ୍ରୋଲ? ପୂର୍ବରୁ ଆମର କେବଳ ନର୍ମାଲ ଆଉ ପାୱାର ପେଟ୍ରୋଲ ଆସୁଥିଲା, ଆଉ ବର୍ତ୍ତମାନ ଆସିଗଲା ଇ-20 ପେଟ୍ରୋଲ। ତାହେଲେ ସରକାର ୟାକୁ କ'ଣ ପାଇଁ ଲଞ୍ଚ କରିଛନ୍ତି? ଏଇ ପେଟ୍ରୋଲ ଆପଣଙ୍କ ଗାଡ଼ି ପାଇଁ ସେଫ୍ ତ? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ପେଟ୍ରୋଲ ବ୍ୟବହାରରେ ଆପଣଙ୍କ ଖର୍ଚ୍ଚ କମିବ କି ଓଲଟା ବଢ଼ିଯିବ? ଚାଲନ୍ତୁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଇ-20 ଏଥିରେ ଇ ର ମାନେ ହେଲା ଇଥାନଲ। ତ ବର୍ତ୍ତମାନ ଯୋଉ ଇ-20 ପେଟ୍ରୋଲ ଆସିବ ସେଥିରେ ରହିବ 20% ଇଥାନଲ। ତା ମାନେ ଆପଣ ଯଦି 1 ଲିଟର ପେଟ୍ରୋଲ ଭରିବେ ସେଥିରେ ରହିବ 800 ମିଲି ପେଟ୍ରୋଲ ଆଉ 200 ମିଲି ଇଥାନଲ। ହୁଏତ ଆପଣମାନେ ନୂଆରେ ଶୁଣୁଥିବେ ଏଇ ଇ-20 ପେଟ୍ରୋଲ ଆଉ ଇଥାନଲ ମିକ୍ସ ପେଟ୍ରୋଲ ବିଷୟରେ, କିନ୍ତୁ ପୂର୍ବରୁ ହିଁ ଇଥାନଲ ମିକ୍ସ ହେଇ ପେଟ୍ରୋଲ ଆସୁଥିଲା। ପ୍ରଥମେ 5%, କିଛି ବର୍ଷ ପରେ 10%, ବର୍ତ୍ତମାନ 20%। ଆଉ ଗଭର୍ଣ୍ଣମେଣ୍ଟ ପ୍ଲାନ୍ ରଖିଛି କିଛି ଆଗାମୀ କିଛି ବର୍ଷ ମଧ୍ୟରେ 30% ଇଥାନଲ ମିକ୍ସ ପେଟ୍ରୋଲ ପୁରା ଦେଶରେ ସପ୍ଲାଏ କରିବା ପାଇଁ। ଇଣ୍ଡିଆର ଆକ୍ଚୁଆଲ ଟାର୍ଗେଟ ଥିଲା 2030 ସୁଦ୍ଧା 20% ଇଥାନଲ ପୁରା ଦେଶରେ ସପ୍ଲାଏ କରିବାକୁ, କିନ୍ତୁ 5 ବର୍ଷ ପୂର୍ବରୁ ହିଁ ଗଭର୍ଣ୍ଣମେଣ୍ଟ ଟାର୍ଗେଟକୁ ଫୁଲଫିଲ୍ କରିଛି। ଆଉ 2025ରୁ ହିଁ ପୁରା ଦେଶରେ ଇ-20 ପେଟ୍ରୋଲର ସପ୍ଲାଏ କରିଦିଆଯାଇଛି। ଆମ ଓଡ଼ିଶାରେ ଭଲ ପରିମାଣରେ ଆଖୁ ଚାଷ ହୁଏ, ଆଉ ସେଇ ଆଖୁରୁ ହିଁ ଫ୍ୟାକ୍ଟ୍ରିରେ ଯାଇ ପ୍ରଡକ୍ସନ୍ ହୁଏ ଇଥାନଲ। କେବଳ ଆଖୁରୁ ନୁହଁ, ମକା, ଗହମ, ଚାଉଳ ଏଇସବୁରୁ ବି ଇଥାନଲ ପ୍ରଡକ୍ସନ୍ ହୁଏ। ବର୍ତ୍ତମାନ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏମିତି କିଛି ବଡ଼ ସହରରେ ହିଁ ଇ-20 ପେଟ୍ରୋଲର ସପ୍ଲାଏ କରାଯାଉଛି। ଆଉ ଅତି ଶୀଘ୍ର ଛୋଟ ଛୋଟ ସବୁ ସହର ଆଉ ପୁରା ଓଡ଼ିଶାରେ କେବଳ ଇ-20 ପେଟ୍ରୋଲ ହିଁ ସପ୍ଲାଏ କରାଯିବ। ଇ-20 ପେଟ୍ରୋଲକୁ ଇଣ୍ଟ୍ରୋଡ୍ୟୁସ୍ କରିବାର ସରକାରଙ୍କର କିଛି ମୁଖ୍ୟ ଉଦ୍ଦେଶ୍ୟ ହେଲା, ଇଥାନଲ ଯେହେତୁ ରିନ୍ୟୁଏବଲ୍ ରିସୋର୍ସରୁ ଆସୁଛି, ସରକାର ଅନୁମାନ କରିଛନ୍ତି ଯେ ପଲ୍ୟୁସନ୍ 30ରୁ 40% କମିଯିବ। ଆଖୁ, ମକା ଆଉ ଗହମ ଭଳି କୃଷିଜାତ ଦ୍ରବ୍ୟରୁ ଯେହେତୁ ଇଥାନଲଟା ପ୍ରଡକ୍ସନ୍ ହେବ, ତେଣୁ ଆମ ଚାଷୀ ଭାଇମାନଙ୍କର ସିଧାସଳଖ ବେନିଫିଟ୍ ହେବ। ଇଣ୍ଡିଆ ପ୍ରତିବର୍ଷ ପାଖାପାଖି $140 ବିଲିୟନ ଡଲାରର କ୍ରୁଡ୍ ଅଏଲ୍ ଇମ୍ପୋର୍ଟ କରେ, ଯେଉଁଥିରୁ ପେଟ୍ରୋଲ ଆଉ ଡିଜେଲ ପ୍ରଡକ୍ସନ୍ ହୁଏ। ଆଉ ଇଥାନଲ ବ୍ଲେଣ୍ଡିଂ ଦ୍ୱାରା ପ୍ରତିବର୍ଷ ପାଖାପାଖି $30 ବିଲିୟନ ଡଲାରର ସେଭିଂ ହେବ ବୋଲି ସରକାର ଆକଳନ କରିଛନ୍ତି। ଯେହେତୁ ଇଥାନଲର ବ୍ୟବହାର ଯୋଗୁଁ ପଲ୍ୟୁସନ୍ କମିବ, ତେଣୁ କିଛି ମାତ୍ରାରେ କ୍ଲାଇମେଟ୍ ଚେଞ୍ଜରୁ ମଧ୍ୟ ଆମେ ରକ୍ଷା ପାଇପାରିବା ବୋଲି ସରକାର ଆକଳନ କରିଛନ୍ତି। ଆଉ ଏହିସବୁ କାରଣରୁ ଇ-20 ପେଟ୍ରୋଲ ଲାଗୁଛି ବହୁତ ବେନିଫିସିଆଲ। କିନ୍ତୁ ଏବେ ଶୁଣନ୍ତୁ ଆକ୍ଚୁଆଲରେ କ'ଣ ହେଉଛି। ଇଥାନଲର ଏନର୍ଜି ଡେନ୍ସିଟି ପେଟ୍ରୋଲରୁ କମ୍, ତେଣୁ ଇ-20ର ବ୍ୟବହାର ଯୋଗୁଁ ଗାଡ଼ିରେ ପାଖାପାଖି 3ରୁ 4% ମାଇଲେଜ କମିବ ବୋଲି ସରକାର କହିଛନ୍ତି। କିନ୍ତୁ ରିଆଲିଟିରେ ପାଖାପାଖି 10% माइलेज कमी जाଉଛି। मेरी गाड़ी की माइलेज पहले 12 की थी, वो कम होके 9.5 की माइलेज हो गई है। और किस वजह से? सिर्फ आपने जो E20 fuel launch किया है उसकी वजह से। ଆଉ ଗାଡ଼ି ଯଦି 10ରୁ 15 ବର୍ଷ ପୁରୁଣା ହେଇଥାଏ ତାହେଲେ ତ ମାଇଲେଜ 20ରୁ 30% ବି କମୁଛି ବୋଲି କିଛି ଲୋକ ଏକ୍ସପିରିଏନ୍ସ କରି କହିଛନ୍ତି। 2023 ପରର ଗାଡ଼ି ଇ-20 କମ୍ପ୍ଲାଏନ୍ସ ଆସିଛି, କିନ୍ତୁ ତା ପୂର୍ବର ଗାଡ଼ି ସବୁରେ ପ୍ରୋବ୍ଲେମ୍ ଆସିବ। Rubber pipe, fuel pump damage ହେବ, ଏମିତିକି ଟ୍ୟାଙ୍କରେ ବି ରଷ୍ଟିଂ ହେଇଯିବ। ଆଉ ଇଏ ସବୁ ମେଣ୍ଟେନାନ୍ସ ଆଉ ରିପେୟାର ଖର୍ଚ୍ଚ ଆମେ ନିଜେ ବହନ କରିବାକୁ ପଡ଼ିବ। ସରକାର ଉଦାହରଣ ଦେଉଛନ୍ତି ବ୍ରାଜିଲର, ଯେଉଁଠି ଏବେ E27 petrol ବ୍ୟବହାର ହେଉଛି। କିନ୍ତୁ ସିଏ ଏଇଟା କହୁନାହାନ୍ତି ସେ 0ରୁ 27% ଇଥାନଲ ବ୍ଲେଣ୍ଡିଂରେ ପହଞ୍ଚିବା ପାଇଁ ତାଙ୍କେ ପାଖାପାଖି 50 ବର୍ଷର ସମୟ ନେଲେ। ଏଇ ଯେଉଁ ଟ୍ରାନଜିସନ୍ ପିରିୟଡ଼ଟା 50 ବର୍ଷ ଲାଗିଲା ତାଙ୍କୁ। ଆଉ ବହୁତ ଥର ବନ୍ଦ ହେଲା, ଚେଞ୍ଜ ହେଲା, ଏମିତି ହିଁ ବର୍ତ୍ତମାନ ସେ E27। ଆଉ ତାଙ୍କର ବି ଅପସନ୍ ଅଛି, ସେ ନର୍ମାଲ ପେଟ୍ରୋଲ ପକେଇବେ କି ବ୍ଲେଣ୍ଡେଡ୍ ପେଟ୍ରୋଲ। କିନ୍ତୁ ଆମ ପାଖରେ ସେଇ ଅପସନ୍ କଦାପି ନାହିଁ, ଖାଲି ଫୋର୍ସଫୁଲି ଏବେ ହିଁ ବ୍ୟବହାର କରିବାକୁ ପଡ଼ିବ, ଆଉ ଅଲଗା ଅପସନ୍ ବି ନାହିଁ। E20 ଯୋଗୁଁ ଗାଡ଼ିର ମାଇଲେଜ କମିବ, ଗାଡ଼ି ଡ୍ୟାମେଜ୍ ବି ହେବ। ଆଉ ସେଇପଟେ ପ୍ରତିବର୍ଷ ପାଖାପାଖି $30 ବିଲିୟନ ଇମ୍ପୋର୍ଟରେ ସେଭିଂ ମଧ୍ୟ ହେବ। ନୀତିନ ଗଡ଼କରୀ କହିଥିଲେ ଇଥାନଲ ବ୍ଲେଣ୍ଡେଡ୍ ପେଟ୍ରୋଲ ଆସିଲା ପରେ ପେଟ୍ରୋଲର ଦର ପାଖାପାଖି 50ରୁ 60 ଟଙ୍କା ରହିଯିବ। पेट्रोल डीजल के भाव कम हो जाएंगे और 50 रुपए लीटर में डीजल मिल जाएगा और 55 रुपए लीटर में पेट्रोल का अल्टरनेटिव आ जाएगा। पैसा इंपोर्ट नहीं होगा तो किसानों के घर में और वनवासियों और आदिवासियों के घर में जाएगा। କିନ୍ତୁ 100 ଟଙ୍କାରୁ ଟଙ୍କାଟେ ମଧ୍ୟ କମୁନି। ଏବେ ଆମକୁ ଅପସନ୍ ମଧ୍ୟ ଦିଆ ହଉନି କି E5, E10, E20, ଖାଲି ବାଧ୍ୟ କରାଯାଉଛି E20 ହିଁ ୟୁଜ୍ କରିବାକୁ ପଡ଼ିବ ବୋଲି। ଆଚ୍ଛା, ତ ଆପଣମାନେ ଭାବୁଥିବେ ଯେହେତୁ 2023 ପରର ଗାଡ଼ି ସବୁ E20 compliance ଆସୁଛି, ତ ଏବେ ଆପଣ ଯଦି ନୂଆ ଗାଡ଼ି ନେବେ ତ ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିବନି। କିନ୍ତୁ ସେଇଟା ବି ଠିକ୍ ନୁହେଁ। ଗଭର୍ଣ୍ଣମେଣ୍ଟ ଟାର୍ଗେଟ ରଖିଛି ବହୁତ ଶୀଘ୍ର E30 petrol ଆଣିବ। ଆଉ ଏବେ ଯେଉଁ ଗାଡ଼ି ଆପଣ ନେବେ ସେଇଟା E20 compliance. ଆଉ କିଛି ବର୍ଷ ଆପଣ ବ୍ୟବହାର କଲା ପରେ ଯଦି E30 ଆସିଗଲା ତ ସେମ୍ ପ୍ରୋବ୍ଲେମ୍ ଆପଣଙ୍କର ଗାଡ଼ିରେ ବି ଆସିଯିବ। ନା ଆପଣ ଏବେ ପୁରୁଣା ଗାଡ଼ି ବ୍ୟବହାର କରିପାରୁଛନ୍ତି, ନା ଏବେ ନୂଆ ଗାଡ଼ି ନେଇ 10-15 ବର୍ଷ ଆପଣ ଚଲେଇ ପାରିବେ। ସବୁଆଡ଼େ ଆମେ ହିଁ ପ୍ରୋବ୍ଲେମ୍। 1 ଲିଟର ଇଥାନଲ ପ୍ରଡକ୍ସନ୍ ପାଇଁ ଯେତିକି ଆଖୁ ବ୍ୟବହାର ହୁଏ, ସେତିକି ଆଖୁ ଚାଷ କରିବା ପାଇଁ ପାଖାପାଖି 2800 ଲିଟରର ପାଣି ଦରକାର। ଆଉ ଆପଣମାନେ ଜାଣିଛନ୍ତି ଆଜିକାଲି ସହର ଗୁଡ଼ିକରେ ପାଣି କେଉଁ ପ୍ରକାର ସର୍ଟେଜ୍ ଚାଲିଛି। ଆଉ ଏମିତିରେ ଏତେ ପାଣି ଯଦି ଏଇ ସବୁ ଚାଷରେ ଖର୍ଚ୍ଚ କରାହବ ତାହେଲେ ଗ୍ରାଉଣ୍ଡ ୱାଟରର କ'ଣ କଣ୍ଡିସନ୍ ରହିବ, ଆଉ ଏଇଟା କେମିତି ପଲ୍ୟୁସନକୁ କଣ୍ଟ୍ରୋଲ କରିବ ମୁଁ କିଛି ବୁଝିପାରୁନି। E20ର ଯେତିକି ପଜିଟିଭ୍ ଇଫେକ୍ଟ ଅଛି ତାଠୁ ବହୁ ଗୁଣରେ ନେଗେଟିଭ୍ ଇଫେକ୍ଟ ଥିଲା ଭଳି ଜଣାପଡ଼ୁଛି। ସାଙ୍ଗମାନେ, E20 petrol ହେଉଛି ଗ୍ରୀନ୍ ଏନର୍ଜି ଆଉ ଆତ୍ମନିର୍ଭର ଭାରତ ପ୍ରତି ଗୋଟିଏ ଷ୍ଟେପ୍। ଆଉ ଏଥିଯୋଗୁଁ ଆମ ପରିବେଶ, ଆମ ଦେଶ ଆଉ ଆମ ଚାଷୀ ଭାଇମାନଙ୍କୁ ବହୁତ ଲାଭ ହୋଇପାରେ। କିନ୍ତୁ ସରକାରଙ୍କୁ କିଛି ଷ୍ଟେପ୍ ନେବାକୁ ପଡ଼ିବ। ପେଟ୍ରୋଲର ଦର କମିବା ଦରକାର। E5, E10, E20 ଭଳି ପେଟ୍ରୋଲର ଅପସନ୍ ମିଳିବା ଦରକାର। E20 କ'ଣ, E50 ବି ହେଉ କି E100 ବି ହେଉ, ସେଥିରେ ଆମର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପ୍ରଥମେ ସେଇ ହିସାବରେ ଗାଡ଼ି ପ୍ରଡକ୍ସନ୍ ହେବା ଦରକାର, ଆଉ ତାପରେ ଯାଇ ପେଟ୍ରୋଲ। ନା ଆମ ପାଖରେ ଉପଯୁକ୍ତ ଗାଡ଼ି ଅଛି, ନା ଥିବା ଗାଡ଼ିରେ ଉପଯୁକ୍ତ ପେଟ୍ରୋଲ ଆମେ ପକାଇ ପାରୁଛେ। ଆପଣମାନେ ଯଦି E20 petrol ବ୍ୟବହାର କରିଛନ୍ତି ତାହେଲେ ଆପଣଙ୍କର ଏକ୍ସପିରିଏନ୍ସଟାକୁ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ସରଳ ଭାଷାରେ ଓଡ଼ିଆରେ ବୁଝିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।